युवकंकु राज रास्ता उपरे लहुलुहाण कले कनस्टेबल बाबू पेट्रोल पकेबाकु जाइथिले युवक आउ बटी मागुथिले कनस्टेबल बाबू पैसा नदेबारु आक्रमण कले आज्ञा गतकाली संध्यारे तिरिमल कमार साहिर देवाशिष साहूंकु होइथिबा मरणांतक आक्रमण मामलारे जटणी थाना पुलिस तीन जन अभियुक्तंकु गिरफ करिछि। सेमाने हेले तिरिमल पाइक साहिर दिलीप कुमार बड़जेना बब्रु बाहन प्रधान और पात्र साहिर प्रताप पात्र। सूचना अनुसार बब्रु बाहन सेभेन बाटालियन कन्स्टेबल भाव कार्यरत थिबा जना पड़ी। पूर्व से एक हत्याकांड मामलें जेल जाइथिले एवं जमिन रे अछंती। एबडे सेमानक निकटर आक्रमण रे व्यवहृत परणास्त्र जबत करा जायछि। तरे 10 वर्ष तले हम गांव रे मर्डर केस रे आसामी अछि। से पुलिस चक्री रे नियुक्त अछि। वर्तमान गुटी पर गुटी हिंदी कांड कर चलछि। मदो पी मो सहित काली आगे निश्चय घटना मो जीवन बहुत विकल रे पड़ी अछि। नल मोर से 10 वर्ष तले जेंति मर्डर होइतले सगे सेमति मोर मर्डर कर दिखान। पुओ तेल पकिया को जाइछि। मो जीबी खाली कुणिया हर बेली देखिला को पुओ आज एमिति हेकरि आसुछि। ତାହେଲେ ମାଆମାନେ କେମିତି ରହିବେ ଘରେ? ଏ ଦୁନିଆ ଏମିତି କେମିତି ଚାଲିବ କହ? ଯିଏ ଦୋଷ କରିଛି ସେ କଠିନରୁ କଠିନ ଶାସ୍ତି ପାଇବା ହିଁ ଦରକାର। ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟା ପ୍ରାୟ 5:30 ବେଳେ ଦେବାଶିଷ ତିରିମଲ ପେଟ୍ରୋଲ ପମ୍ପରୁ ବେଗୁନିଆ ପଡ଼ା ଆଡ଼କୁ ଯାଉଥିଲେ। ଆଉ ଠିକ ଦୟାନଦୀ ତିରିମଲ ବ୍ରିଜ ଉପରେ ତାଙ୍କୁ ଅଭିଯୁକ୍ତମାନେ ଜବରଦସ୍ତ ଅଟକାଇଥିଲେ। ଦେବାଶିଷଙ୍କୁ ବଟି ମାଗି ସେମାନେ ଗାଳିଗୁଲଜ କରିଥିଲେ। ଆଉ ଦେବାଶିଷ ଟଙ୍କା ଦେବାକୁ ମନା କରିବାରୁ ସେମାନେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ସେମାନଙ୍କ ମାଡ଼ରୁ ବଞ୍ଚିବାକୁ ଯାଇ ଦେବାଶିଷ ପଛକୁ ଘୁଞ୍ଚି ଯିବା ବେଳେ ପଡ଼ିଯାଇଥିଲେ। ତଥାପି ତିନି ଦୁର୍ବୃତ୍ତ ତାଙ୍କୁ ମରଣାସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ଦେବାଶିଷଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ଘଟଣାସ୍ଥଳକୁ ଧାଇଁ ଆସିବାରୁ ଦୁର୍ବୃତ୍ତମାନେ ଚମ୍ପଡ଼ ମାରିଥିଲେ। ତେବେ ଲୋକେ ଦେବାଶିଷଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ମଧ୍ୟ ରାତାରାତି ତିରିମଲ ପାଇକ ସାହିରେ ଚଢ଼ାଉ କରି ତିନି ଅଭିଯୁକ୍ତଙ୍କୁ ଉଠାଇଥିଲା। ପୋଲିସ ପକ୍ଷରୁ ସୂଚନା ମିଳିଛି ଯେ ତିନି ଜଣ ପେସାଦାରରେ ଅପରାଧୀ ପୂର୍ବରୁ ସମସ୍ତେ ଜେଲ୍ ଯାଇଛନ୍ତି ଏବଂ ଜାମିନରେ ଆସି ପୁଣି ଅପରାଧ ଘଟାଉଛନ୍ତି। ବଡ଼ କଥା ହେଉଛି କନଷ୍ଟେବଲ ବାବ୍ରୁ ବାହାନ ଏବେ ଡ୍ୟୁଟି କରୁନଥିଲେ ହେଁ ତାର ଚାକିରି ଥିବା ଜଣାପଡ଼ିଛି। ଜଟଣୀରୁ ସାଦିକ କଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।